ଯାଜପୁର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ବିଧାୟକଙ୍କୁ ଆକ୍ରମଣ ରାସ୍ତା ରୋକ ଓ ଟାଉନ ଥାନା ଘେରାଉର ତଦନ୍ତ ଘଟଣା ସମ୍ପର୍କରେ ଟାଉନ ଥାନା ଅଧିକାରୀଙ୍କ ସହ ଚାଲିଛି ଆଲୋଚନା ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯାଜପୁର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ବିଧାୟକଙ୍କୁ ଆକ୍ରମଣ ରାସ୍ତା ରୋକ ଓ ଟାଉନ ଥାନା ଘେରାଉର ତଦନ୍ତ ଘଟଣା ସମ୍ପର୍କରେ ଟାଉନ ଥାନା ଅଧିକାରୀଙ୍କ ସହ ଚାଲିଛି ଆଲୋଚନା